ଦିନେ ଜଣେ ଶିକ୍ଷକ 4 ଜଣ ଛାତ୍ରଙ୍କୁ ପାଖକୁ ଡାକି କହିଲେ, ମୁଁ ଚାହୁଁଛି ତୁମେ ସମସ୍ତେ ବାହାରକୁ ଯାଇ ଏପରି ଏକ ଜିନିଷ ଆଣ ଯାହା ତୁମ ଚିନ୍ତାରେ ପ୍ରେମକୁ ଦର୍ଶାଉଥିବ। କିଛି ସମୟ ପରେ 3 ଜଣ ଛାତ୍ର କିଛି ଜିନିଷ ନେଇ ସାଙ୍ଗରେ ଆସିଲେ। ପ୍ରଥମ ଛାତ୍ର ଜଣକ ସୁନ୍ଦର ଫୁଲ ନେଇକି ଆସିଲେ, ଆଉ ଜଣେ ଗୋଟିଏ ପ୍ରଜାପତି ନେଇକି ଆସିଲେ ଓ ତୃତୀୟ ଜଣ ବହୁତ ସୁନ୍ଦର ଚଢ଼େଇଟିଏ ନେଇକି ଆସିଲେ। କିଛି ସମୟ ପରେ ଚତୁର୍ଥ ଜଣ ମଧ୍ୟ ଆସିଲେ, କିନ୍ତୁ ଖାଲି ହାତରେ। ତାଙ୍କୁ ଶିକ୍ଷକ ପାଖକୁ ଡାକି ପଚାରିଲେ, ତୁ କାହିଁକି ଖାଲି ହାତରେ ଆସିଲୁ? ସେ କହିଲା, ମୁଁ ବି ଗୋଟିଏ ସୁନ୍ଦର ଫୁଲ ଦେଖିଲି, କିନ୍ତୁ ଭାବିଲି ଥାଉ, ଏ ଗଛରେ ହିଁ ଫୁଲଟା ସୁନ୍ଦର ଲାଗୁଛି। ତାପରେ ଗୋଟିଏ ପ୍ରଜାପତି ହାତକୁ ଆସିଲା ସତ, ପୁଣି ଭାବିଲି କାହିଁକି ମୁଁ ତାର ସ୍ୱାଧୀନତା ଛଡ଼େଇ ନେବି। ତାପରେ ଛୋଟ ଚଢ଼େଇ ଛୁଆଟେ ଦେଖିଲି, କିନ୍ତୁ ସେ ଚଢ଼େଇ ଛୁଆଟିକୁ ତାର ମାଆ ଠାରୁ ମୁଁ ଅଲଗା କରିବାକୁ ଚାହୁଁନଥିଲି। ତେଣୁ ସାର୍, ମୁଁ ଖାଲି ହାତରେ ଫେରି ଆସିଲି। ଏସବୁ ଶୁଣିଲା ପରେ ଶିକ୍ଷକ ସେ ପିଲାଟିକୁ ସାମ୍ନାକୁ ଡାକି ସମସ୍ତଙ୍କ ସମ୍ମୁଖରେ ତାକୁ ପ୍ରଶଂସା କରି କହିଲେ, ତୁମ୍ଭର ଏହି ଚିନ୍ତା ଓ ଭାବନା ପ୍ରକୃତରେ ପ୍ରେମକୁ ପ୍ରତିପାଦିତ କରୁଛି। ପ୍ରେମ ଏପରି ଏକ ଉପହାର ଯାହାର କୌଣସି ମୂଲ୍ୟ ନାହିଁ ଓ ତାହାର କୌଣସି ସୀମା ନାହିଁ। ଯେତେ ଆପଣ ବାଣ୍ଟିବେ ସେତେ ତାହା ବଢ଼ି ଚାଲିବ। ଆଜିର ଏହି ଦୁନିଆରେ ପ୍ରେମର ଅନେକ ଅଭାବ ଲୋକଙ୍କୁ କଷ୍ଟ ଦେଉଛି। ଆଜିର ଏହି ଜଗତରେ ବିନା ସ୍ୱାର୍ଥରେ ପ୍ରେମ ପାଇବା ଅସମ୍ଭବ ପରି ମନେ ହୁଏ, କିନ୍ତୁ ଆମେ ଚାହିଁଲେ ପ୍ରମାଣ ମଧ୍ୟ କରିପାରିବା ଯେ ବିନା ସ୍ୱାର୍ଥରେ ଓ ବିନା ଭେଦଭାବରେ ପ୍ରେମ କରିପାରିବା। ଈଶ୍ୱରଙ୍କ ବାକ୍ୟ ପବିତ୍ର ବାଇବଲରେ ଲେଖାଯାଏ, ପ୍ରେମ ଦୀର୍ଘସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ।